ପାକିସ୍ତାନ ସମର୍ଥକ ଜମାତେ ଇସ୍ଲାମୀ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ। ଜାମ୍ମୁ କାଶ୍ମୀରରେ ଜମାତେ ଇସ୍ଲାମୀର 100 କୋଟି ଟଙ୍କାର ସମ୍ପତ୍ତି ଜବତ। କାଶ୍ମୀରରେ ଟେରର ଫଣ୍ଡିଂ ରୋକିବାକୁ ବଡ଼ କାର୍ଯ୍ୟାନୁଷ୍ଠାନ। ଜାମ୍ମୁ କାଶ୍ମୀରରୁ ଅନୁଚ୍ଛେଦ 370 ହଟିବା ପରେ ସରକାର ସେଠାରେ ଟେରର ଫଣ୍ଡିଂକୁ ରୋକିବାକୁ ଧୀରେ ଧୀରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଏହି କ୍ରମରେ ଜାମ୍ମୁ କାଶ୍ମୀର ପୁଲିସ ଅଞ୍ଚଳର ଭିନ୍ନ ଭିନ୍ନ ଭାଗରେ ଥିବା ଜମାତେ ଇସ୍ଲାମୀ ସଂସ୍ଥାର ପାଖାପାଖି 100 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି। ଜାମ୍ମୁ କାଶ୍ମୀର ରାଜ୍ୟ ଯାଞ୍ଚ ଏଜେନ୍ସି ବା ଏସ୍ଆଇଏର ସୁପାରିଶରେ ଏହି ଜବତ ପ୍ରକ୍ରିୟା କରାଯାଇଥିବା ନେଇ ସୂଚନା ମିଳିଛି। ଜାମ୍ମୁ କାଶ୍ମୀର ଏସ୍ଆଇଏ ଦ୍ୱାରା ଦିଆଯାଇଥିବା ସୂଚନା ଅନୁସାରେ କେନ୍ଦ୍ରଶାସିତ ପ୍ରଦେଶର ବାରମୁଲା, ବାନ୍ଦିପୋରା, ଗାନ୍ଦରବଲ ଓ କୁପୱାଡ଼ାଠାରେ ଜିଲ୍ଲା ମାଜିଷ୍ଟ୍ରେଟ୍ ଦ୍ୱାରା ଅଧିସୂଚିତ କରାଯିବା ପରେ ପାଖାପାଖି 100 କୋଟି ଟଙ୍କାର ସମ୍ପତ୍ତିର ବ୍ୟବହାର ଓ ପ୍ରବେଶ ଉପରେ ରୋକ ଲଗାଯାଇଛି। ଏହି ସମ୍ପତ୍ତି ପାଖାପାଖି 12 ସ୍ଥାନରେ ରହିଛି। ଜାମ୍ମୁ କାଶ୍ମୀରର ଜଣେ ବରିଷ୍ଠ ଅଧିକାରୀ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ଜାମ୍ମୁ କାଶ୍ମୀରରେ ସକ୍ରିୟ ଆତଙ୍କବାଦୀମାନଙ୍କ ଗତିବିଧି ପାଇଁ ଧନର ଉପଲବ୍ଧତାକୁ ରୋକିବାକୁ ଦେଶ ବିରୋଧୀ ତତ୍ତ୍ୱ ଓ ଆତଙ୍କୀ ନେଟୱର୍କର ଇକୋସିଷ୍ଟମକୁ ସମାପ୍ତ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଜମାତେ ଇସ୍ଲାମୀ ସହ ଜଡ଼ିତ ସମ୍ପତ୍ତିଗୁଡ଼ିକୁ ସିଲ୍ କରିବା ସହ ସମ୍ପର୍କିତ ରାଜସ୍ୱ ରେକର୍ଡରେ ଏଗୁଡ଼ିକୁ ରେଡ୍ ଏଣ୍ଟ୍ରି ଦିଆଯାଇଛି। ଅଧିକାରୀମାନେ ଆହୁରି କହିଛନ୍ତି ଯେ ଏହି କାର୍ଯ୍ୟାନୁଷ୍ଠାନ ବେଳେ ଜଣାପଡ଼ିଥିଲା ଯେ କୁପୱାଡ଼ା ଓ ଅନ୍ୟ ସ୍ଥାନରେ ଥିବା ଜମାତର ସମ୍ପତ୍ତିରେ 24 ଉର୍ଦ୍ଧ୍ୱ ବ୍ୟବସାୟିକ ସଂସ୍ଥା ଭଡ଼ାରେ ଚାଲୁଥିଲା। ତେଣୁ ନିଷ୍ପତ୍ତି ନିଆଯାଇଛି ଯେ ଯାଞ୍ଚ ଯେପର୍ଯ୍ୟନ୍ତ ପୂରା ନ ହୋଇଛି ସେ ଯାଏଁ ଯେଉଁ ଲୋକମାନଙ୍କର ଜମାତ ସହ କୌଣସି ପ୍ରତ୍ୟକ୍ଷ ସମ୍ପର୍କ ନାହିଁ ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, କାରଣ ସେମାନେ ସାଧାରଣ ଭଡ଼ାଟିଆ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ ଠୋକ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।